ଆଜାଦିକା ଅମୃତ ମହୋତ୍ସବ ଅବସରରେ ଅଗଷ୍ଟ 15 ଠାରୁ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ଦୀର୍ଘ 45 ଦିନର ଅବଧିକୁ ସ୍ୱାଧୀନତାର ଉତ୍ସବ ରୂପେ ଓଡ଼ିଶା ସରକାରଙ୍କର ବିଭିନ୍ନ ବିଭାଗ ପାଳନ କରୁଛନ୍ତି। ଏହି ଅବସରରେ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଓଡ଼ିଶା ସରକାରଙ୍କ ଅଧୀନରେ ଥିବା ଚାରୁ ଓ ଚାରୁକଳା ମହାବିଦ୍ୟାଳୟ ଭୁବନେଶ୍ୱର ଛାତ୍ରଛାତ୍ରୀଙ୍କ ଦ୍ୱାରା ଏକ ଚିତ୍ରକଳା ପ୍ରଦର୍ଶନୀ ଆୟୋଜନ କରାଯାଇଥିଲା। ଯେଉଁଥିରେ ଛାତ୍ରଛାତ୍ରୀମାନେ ରାଜ୍ୟ ଓ ଦେଶର ବିଭିନ୍ନ ସ୍ୱାଧୀନତା ସଂଗ୍ରାମର ବିଷୟବସ୍ତୁକୁ ନେଇ ଚିତ୍ର ଓ ଭାସ୍କର୍ଯ୍ୟ ଇତ୍ୟାଦି ତିଆରି କରିଥିଲେ। ଏହି ପ୍ରଦର୍ଶନୀ ଭୁବନେଶ୍ୱର ସ୍ଥିତ ବୃଦ୍ଧ ଆର୍ଟ ଗ୍ୟାଲେରୀରେ ପ୍ରଦର୍ଶିତ ହୋଇଥିଲା। ଏହା ଏକ ଭ୍ରାମ୍ୟମାଣ ପ୍ରଦର୍ଶନୀ ସ୍ୱରୂପ ପୁରୀସ୍ଥିତ ଲଳିତ କଳା ଏକାଡେମୀର ଆଞ୍ଚଳିକ ଆର୍ଟ ଗ୍ୟାଲେରୀରେ ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଅକ୍ଟୋବର 1 ଅକ୍ଟୋବର 7 ପର୍ଯ୍ୟନ୍ତ ପ୍ରଦର୍ଶିତ ହେବ। ପ୍ରଦର୍ଶନୀରେ ମୁଖ୍ୟ ଅତିଥି ରୂପେ ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗର ନିର୍ଦ୍ଦେଶକ ତଥା ଅତିରିକ୍ତ ସହସଚିବ ଶ୍ରୀ ରଞ୍ଜନ କୁମାର ଦାସ ଯୋଗ ଦେଇଥିଲେ। ସେ କହିଥିଲେ ଯେ ବିଭିନ୍ନ ସ୍ୱାଧୀନତା ସଂଗ୍ରାମୀଙ୍କର ଦେଶକୁ ସ୍ୱାଧୀନତା ଆଣିବାର ନିଜର ବଳିଦାନକୁ ନେଇ ଆମର ଗାଥା ସୃଷ୍ଟି କରାଯାଇଛି, ତାହା ଆଜିର ଯୁବପିଢ଼ିଙ୍କୁ ପ୍ରେରଣା ଦେବାରେ ସହାୟକ ହେବ। ଉତ୍ସବକୁ ବିକେ କଳା ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ବ୍ରଜେନ୍ଦ୍ର କୁମାର ପାଢ଼ୀ ପରିଚାଳନା କରିଥିଲେ। ଅନୁଷ୍ଠାନର ଛାତ୍ରଛାତ୍ରୀଙ୍କ ଦ୍ୱାରା ଗଢ଼ାଯାଇଥିବା କଳାକୃତିଗୁଡ଼ିକ ସବୁ ମହଲରେ ଆଦୃତ ହୋଇପାରିଥିବାରୁ ଛାତ୍ରଛାତ୍ରୀ ତଥା ଅଧ୍ୟାପକ ଓ ବୃନ୍ଦକୁ ଅଶେଷ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ଅନ୍ୟାନ୍ୟ ଚିତ୍ରଶିଳ୍ପୀ ଓ କଳାପ୍ରେମୀମାନେ ଉପସ୍ଥିତ ରହିଥିଲେ। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ଡୁମାଣି ଟିଭି। ଆପଣଙ୍କ ଦେହରେ ରହୁଛି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।